ପ୍ୟାରିସ୍ ଅଲିମ୍ପିକ୍ସ ଗୋଲ୍ଡ ମେଡାଲ୍ଠୁ ଆଉ ମାତ୍ର ଗୋଟିଏ ପାଦ ଦୂରରେ ନୀରଜ ଚୋପ୍ରା। ଆଜି ଫାଇନାଲ୍ ଖେଳିବେ ଦେଶର ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। କ୍ୱାଲିଫାଇ ମୁକାବିଲାରେ ପ୍ରଥମ ପ୍ରୟାସରେ 99.34 meter ଜାଭଲିନ୍ ଫିଙ୍ଗି ସିଧା ଫାଇନାଲ୍କୁ ଯାଇଛନ୍ତି ନୀରଜ। ତାଙ୍କ ପଛକୁ ଗ୍ରେନାଡାର ଏ ପିଟର୍ସ 88.63 meter ଜାଭଲିନ୍ ଫିଙ୍ଗିଥିଲେ। ସେହିପରି ନୀରଜ ଚୋପ୍ରାଙ୍କ ଦୃଢ଼ ପ୍ରତିଯୋଗୀ ତଥା ପାକିସ୍ତାନୀ ଜାଭଲିନ୍ ଥ୍ରୋୟର ଅର୍ଶଦ ନଦିନ କ୍ୱାଲିଫାଇ ମୁକାବିଲାରେ ତୃତୀୟ ସ୍ଥାନରେ ରହିଛନ୍ତି। ପୂର୍ବରୁ 2020 ଟୋକିଓ ଅଲିମ୍ପିକ୍ସରେ ନୀରଜ 87.58 meter ଜାଭଲିନ୍ ଥ୍ରୋ କରି ସ୍ୱର୍ଣ୍ଣପଦକ ଜିତିଥିଲେ। ପୁଣି ଏକ ସ୍ୱର୍ଣ୍ଣପଦକ ଜିତିବେ ବୋଲି ଆଶାବାଦୀ ଅଛନ୍ତି ଭାରତୀୟ। ସେପଟେ ଭାରତୀୟ ହକି ଦଳ ମଧ୍ୟ କାଂସ୍ୟ ପଦକ ପାଇଁ ସ୍ପେନ୍ ସହ ଲଢ଼ିବ। ଏହି ମ୍ୟାଚ୍ରେ ଅମିତ ରୋହିଦାସ ପଡ଼ିଆକୁ ଫେରୁଛନ୍ତି, ଯାହା ଭାରତୀୟ ଦଳ ପାଇଁ ଶୁଭ ଖବର ହୋଇଛି। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।